ସ୍କୁଲରେ ଆମେ ପଢ଼ୁଥିଲୁ, ଆମେ ଯାଇ ଆସି ନାଇଁ ପାରୁ। ବଡ଼ରୁ ସାନ ପର୍ଯ୍ୟନ୍ତ ଆମେ ଯାଉଛୁ, ଆମର ଇନ ସ୍କୁଲ ମଜ ହେଇଯାଇଛେ, ଆମେ ଯାଇ ଆସି ନାଇଁ ପାରୁ। ଆର ଆମର ସ୍କୁଲ ଇଙ୍କେଟୁ ଆମେ ଇନେ ପଢ଼ମୁ। ସ୍କୁଲରେ ଝୁଲୁଛି ତାଲା, ଖା ଖା ଲାଗୁଛି ପୁରା ପରିବେଶ। ହେଲେ ବି ନିଜ ସ୍କୁଲକୁ ଛାଡ଼ି ଅନ୍ୟ ସ୍କୁଲକୁ ଯିବାକୁ ନାରାଜ ଏହି କୋମଳମତି ଶିଶୁ। ପୁଣି ସ୍କୁଲ ଖୋଲିବାକୁ ଆକୁଳ ନିବେଦନ କରୁଛି, ପ୍ରଶାସନର ଦ୍ୱାରସ୍ଥ ହୋଇଛି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ମଳିପଡ଼ା ପ୍ରାଥମିକ ବିଦ୍ୟାଳୟର। 1997 ସ୍ଥାପନ ହୋଇଥିଲା ଏହି ପ୍ରାଥମିକ ବିଦ୍ୟାଳୟ। ଗ୍ରାମବାସୀଙ୍କ ସହଯୋଗରେ ତିଆରି ହୋଇଥିଲା ଏହି ସ୍କୁଲ। ହେଲେ 15ରୁ କମ୍ ଛାତ୍ରଛାତ୍ରୀ ଥିବା ଦର୍ଶାଇ ସ୍କୁଲକୁ ବନ୍ଦ କରିଦେଇଛି ଜିଲ୍ଲା ଶିକ୍ଷା ବିଭାଗ। ଏଠାକାର ଶିଶୁଙ୍କୁ ନିକଟସ୍ଥ ନାକଡେଇଁ ଗାଁ ସ୍କୁଲରେ ପଢ଼ିବାର ବ୍ୟବସ୍ଥା କରାଯାଇଛି। ହେଲେ ସ୍କୁଲରେ 17 ଜଣ ଛାତ୍ରଛାତ୍ରୀ ଥିବାବେଳେ 15 ଜଣ ଦର୍ଶାଇ ସ୍କୁଲ ବନ୍ଦ କରିଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ। ଏଇଟା ଆମର ଛୁଆମାନେ ଗାଡ଼ି ମଟର ଲାଗି ବାଟ ଯାଆସ କରି ନାଇଁ ପାର୍ବା। ସବୁଦିନ ତ ଆମେ ଗରିବ ଲୋକ ନେଇ ଛାଡ଼ି ନାଇଁ ହୁଏ, ବୋଇଲେ ଘରେ କେହି ନେଇ ଛାଡ଼ି ବି ନାଇଁ ପାର୍ବା। ଆମେ ଗାଡ଼ି ମଟର ନେଇ ଛୁଆମାନଙ୍କୁ ପଢ଼େଇ ବି ନାଇଁ ବଟାବା। ଆମର ସ୍କୁଲ ଆମର ମାଲିପଡ଼ାକେ ଆସୁଛେ, ଆମର ଛୁଆମାନେ ଖୁସି। ବାକି 14ଟା ଛୁଆରେ ରିପୋର୍ଟ ଯିବାରୁ ଆମର ସ୍କୁଲଟା ଆମକୁ ନେଇ ଫେରିବ। ଆମର ଛୁଆମାନେ ନାଗଡେଇ ମାଲିପଡ଼ାରେ ସ୍କୁଲ ଥିଲା, 17ଟା ଛୁଆ ଅଛନ୍ ବର୍ତ୍ତମାନ ବି। ତାପରେ ଆମେ ଅଭିଯୋଗ କଲୁ ହେଡ଼ମାଷ୍ଟର, ବିଓ, ଡିଓ, କଲେକ୍ଟର, ସବ୍ କଲେକ୍ଟର ସବୁକୁ କହିଲୁ ଯେ କେହି ବି 14ରୁ 17 ରିପୋର୍ଟ ନାଇଁ ଦେଲେ, ବର୍ତ୍ତମାନ 17 ଛୁଆ ଅଛନ୍। ତାପରେ ବି କେହି ନାଇଁ ଶୁଣିଲେ, କଲେକ୍ଟର ପାଖକେ ଆମେ 17 ଛୁଆ 17 ମା ଯାଇକିରି କହିଲୁ। କଲେକ୍ଟର କହିଲେ ଯେ ନାଇଁ ମୁଇଁ ଟିଚର୍ଟେ ଦେବି, ତମେ ଖାଦ୍ୟ ଆପତ୍ତି ନାଇଁ କରବ। ସ୍କୁଲକୁ ପୁନଃ ଖୋଲିବାକୁ ଦାବି କରି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ଆଜି ଯାଏଁ ଏ ସ୍କୁଲ ଖୋଲିବା ପାଇଁ କେହି ଧ୍ୟାନ ଦେଉନଥିବା ବେଳେ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା ଦେଖାଦେଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ସରକାରଙ୍କ ନିୟମ ଅନୁଯାୟୀ ସ୍କୁଲ ବନ୍ଦ କରାଯାଇଥିବା କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ସ୍କୁଲରେ ପଢ଼ୁଥିଲା, ଏହି ନାଗଡ଼ି ସ୍କୁଲକେ ଯାଉଛି 9ଟା ଉଠିଗଲା ପରେ, ବୋଲେ ସେନ୍କେ ଗଲେ ଆମକୁ ଅସୁବିଧା ପଡ଼ୁଛି। ବାଟେ ରୋଡ୍ ରାସ୍ତାରେ ଗାଡ଼ି ମଟର ଜବର ଆଉଛେ, ପାତାଲି ଶ୍ରୀକ୍ଷେତ୍ରର ଲାଗି ନାଲଟେ ବି ପଡ଼ୁଛେ ରାସ୍ତାରେ ଅଧା ଦୂରେ, ବୋଲେ ଭିଜି ଭାଜିକିରି ଦିନେ ଦିନେ ନାଇଁ ବି ଯିବା, ଲହଙ୍କି ନାଇଁ ପାରିଲେ ବର୍ଷା ତର୍ଷା ହେଲେ। ଆମର ସ୍କୁଲ ପଡ଼ାରେ ଯେନ୍ଟା ଥିଲା ହେନ୍କି ଆସିଲେ ଭଲ ହେବା ବୋଲି ଚାହୁଁଛୁ। ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟର ପଲିସି ଯେହେତୁ ଅଛି ଆମର ମର୍ଜ କରିବାଟା, ଏବଂ ତାର କ୍ରାଇଟେରିଆ ଅନୁସାରେ ଯେଉଁଠି 15ରୁ କମ୍ ପିଲା ଅଛନ୍ତି ସେଇଟା ବନ୍ଦ ହୋଇଛି ଆମର KVK ଜିଲ୍ଲାମାନଙ୍କରେ ସେ ସ୍କୁଲ ଗୁଡ଼ାକ। ଏବଂ 1 କିଲୋମିଟର ରେଡିୟସରେ ଯଦି ଆମର 40 ଷ୍ଟୁଡେଣ୍ଟରୁ କମ୍ ଅଛନ୍ତି ସେଇଠି ଆମର ବି ବନ୍ଦ ହୋଇଛି, ବନ୍ଦ କରାହୋଇଛି। କିନ୍ତୁ ଯେତେବେଳେ ଯଦି ଗଭର୍ଣ୍ଣମେଣ୍ଟର ପଲିସି ଯାହା ଡିରେକ୍ସନ୍ ଦେବେ ଆମେ ସେମିତି କାର୍ଯ୍ୟ କରିବୁ। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ଶିକ୍ଷା ବିଭାଗ ତୁରନ୍ତ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।